ନମସ୍କାର, ମୁଁ ଡକ୍ଟର ଅଜିତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଓର ଦ ଅନକ୍ୟୁରେବୁଲ୍ ଡକ୍ଟର ଅଜିତକୁ ଆପଣମାନଙ୍କୁ ସ୍ୱାଗତ। ମୋର ଚ୍ୟାନେଲ୍କୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଥିରେ ହୋମିଓପାଥି ବିଷୟରେ ନୂଆ ନୂଆ ଜ୍ଞାନ ଦିଆଯାଇଥାଏ। ଆଜି ମୁଁ ଏକ ମୁଖ୍ୟ ଟପିକ୍ ଏପିଲେପ୍ସି ବିଷୟରେ ଆପଣମାନଙ୍କୁ କହୁଛି। ଏହା ଏକ ମାରାତ୍ମକ ରୋଗ। ଲୋକମାନେ ଭାବିଥାନ୍ତି, ଏହି ରୋଗ ଜୀବନ ସାରା ଭଲ ହେବ ନାହିଁ। ଏପିଲେପ୍ସି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି। ଏପିଲେପ୍ସି ଏକ ପୁରୁଣା ରୋଗ, କିନ୍ତୁ ଏହା ବିଷୟରେ ଯେଉଁ ଭ୍ରମ, ଭୟ ଓ ଅଜ୍ଞାନତା ଆଜି ମଧ୍ୟ ରହିଛି। ବହୁତ ଲୋକଙ୍କ ଭ୍ରାନ୍ତ ଧାରଣା ଯେ ଏହି ରୋଗଟି ଜୀବନ ସାରା ଭଲ ହେବ ନାହିଁ। ମସ୍ତିଷ୍କରେ ହଠାତ୍ ବିଦ୍ୟୁତ ତରଙ୍ଗର ଅସମାନତା ଯୋଗୁଁ ଏପିଲେପ୍ସି ହୋଇଥାଏ। ମସ୍ତିଷ୍କ ଆମ ଶରୀରର ନିୟନ୍ତ୍ରଣ କେନ୍ଦ୍ର। ଏଠାରେ ଯଦି ବିଦ୍ୟୁତୀୟ ସନ୍ଦେଶ ତ୍ରୁଟିପୂର୍ଣ୍ଣ କିମ୍ବା ଅସ୍ଥିର ହୁଏ, ତେବେ ଶରୀର ନିଜ ନିୟନ୍ତ୍ରଣ ହରାଇଥାଏ। ଏପିଲେପ୍ସି ବା ମିର୍ଗୀବାତ ବା ଫିଟ୍ସ ବା ମୂର୍ଚ୍ଛା ବାରମ୍ବାର ହେବା, ଏହାର ଲକ୍ଷଣ କ'ଣ ସବୁ? ଏଥିରେ ହଠାତ୍ ହାତ ଗୋଡ଼ ଖାଞ୍ଚିବା ଓ ମୂର୍ଚ୍ଛା ହେବା, ଆଖି ତରାଟି ଚାହିଁବା, ମୁଖରୁ ଫେଣ ଲାଳ ବାହାରିବା, ଦାନ୍ତ କଡ଼ମଡ଼ କରିବା, ଏସବୁ ଏହାର ମୁଖ୍ୟ ଲକ୍ଷଣ। ମୁଁ ଆଜ୍ଞା, ମୋ ନାଁ ହେଉଛି ରାଜୁ ମାର୍ଣ୍ଡି, ଘର ବଡ଼ାମପୁର। ଏଇ 3-4 ବର୍ଷ ହେବ ମୋର ଆଉଁରିଆ ବାତ ବାହାରୁଥିଲା। ଆଖି ଗୁଡ଼ା ଧଳା ହେଇଯାଉଥିଲା ଆଉ ହାତ ଗୁଡ଼ା କୁଙ୍କୁଡ଼ି ଯାଉଥିଲା। 4-5 ମିନିଟ୍ରେ ମୋ ସେନ୍ସ ଆସୁଥିଲା, ସେନ୍ସଲେସ୍ ହେଇଯାଉଥିଲି। ଡାକ୍ତରଖାନା ବି ବହୁତ ଥର ଯାଇଛି, କିନ୍ତୁ ଭଲ ହେଇପାରିଲାନି। ଏ ଗାଁରୁ ଶୁଣିକି ମୁଁ ଏଇଠି ଆସିକି ଏଇ 3-4 ମାସ ହେବ ମେଡ଼ିସିନ ଖାଉଛି। ବର୍ତ୍ତମାନ ମୁଁ ଭଲ ହେଇଯାଇଛି, କାମ ବି ଯାଇପାରୁଛି, ସବୁ କିଛି କରିପାରୁଛି। କେହି କେହି ଲୋକର ଫିଟ୍ସ ମାସକୁ 2-3 ଥର ବାହାରିଥାଏ ତ ଆଉ କାହାର ଏହା ମାସକୁ 10-15 ଥର ମଧ୍ୟ ବାହାରିଥାଏ। କେହି କେହି ବ୍ୟକ୍ତିଠାରେ ଏହା 2-3 ମିନିଟ୍ ହୋଇଥାଏ ତ ଆଉ କାହାର କାହାର ଏହା ଘଣ୍ଟେରୁ 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଫିଟ୍ସ ହୋଇଥାଏ। ପିଲାଠୁ ବୟସ୍କ ଲୋକଙ୍କ ମଧ୍ୟରେ ଏପିଲେପ୍ସି ସବୁ ବୟସର ଲୋକଙ୍କୁ ହେବାର ସମ୍ଭାବନା ଥାଏ। ମୂର୍ଚ୍ଛା ପରେ ଲୋକଟି ଶକ୍ତିହୀନ ହୋଇଥାଏ ଏବଂ କମ୍ କଥା କୁହେ। ହୋମିଓପାଥିରେ ଏହାର ଚିକିତ୍ସା ସହଜ ଓ ଏହା କିଛି ସାଇଡ଼୍ ଇଫେକ୍ଟ ଦେଖାଇନଥାଏ। କିଛି ମାସ ଔଷଧ ସେବନ କଲେ ଏହି ରୋଗରୁ ଆମେ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବୁ। ଯେଉଁମାନଙ୍କର ବହୁତ ଦିନ ଧରି ଏହି ଏପିଲେପ୍ସି ରୋଗଟିରେ କଷ୍ଟ ପାଉଛନ୍ତି, ସେମାନେ ମୋର କ୍ଲିନିକକୁ ଆସି ଦେଖା କରନ୍ତୁ। ଆମ କ୍ଲିନିକର ବାଲେଶ୍ୱର ନ୍ୟୁ ବସଷ୍ଟାଣ୍ଡ ନିକଟରେ ଅଛି। ଅନଲାଇନ୍ ମାଧ୍ୟମରେ ମଧ୍ୟ ଔଷଧ ନେଇପାରିବେ। ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ଫୋନ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଡକ୍ଟର ଅଜିତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।